ଇଚ୍ଛା ଥିଲା ହୋଇଥାନ୍ତେ ସେ ସୁପର କପ୍, ମାତ୍ର ହୋଇଗଲେ ସୁପର ଫ୍ଲପ୍। ଫସର ଫାଟିଗଲା ସବୁ ଯୋଜନା। ଏବେ ହାଜତର ଏନକ୍ଲୋଜର ଭିତରେ ଏନକାଉଣ୍ଟର ସ୍ପେଶାଲିଷ୍ଟ। ଫ୍ଲପ୍ ହୋଇଗଲା ମୁମ୍ବାଇର ପୋଲିସ ଅଧିକାରୀ ସଚିନ ବାଜେଙ୍କ ସୁପର ପ୍ଲାନ। କିଛିଦିନ ତଳେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ସାମ୍ନାରୁ ଆରମ୍ଭ ହୋଇଥିବା କାହାଣୀର କ୍ଷୀୟ ଏବେ ଅନେକ ବାଟ ଯାଏ ଲମ୍ବିବାର ଦେଖାଗଲାଣି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ପର୍ଦ୍ଦାଫାସ୍ ହେଲାଣି ଅନେକ ରହସ୍ୟ। ଅନେକ ହାଇ ପ୍ରୋଫାଇଲ୍ ନେତା ଆଉ ଅଫିସରଙ୍କ ପଦବୀ ଏବେ ସୂତା କ୍ଷୀୟରେ ଝୁଲିଲାଣି। ଆଗକୁ ମଧ୍ୟ ଆହୁରି ଅନେକ ବଳି ପଡ଼ିବାର ଆଶଙ୍କା ଦେଖାଦେଇଛି। ତେବେ ସେହି ରହସ୍ୟର ମୂଳ କ୍ଷୀୟ ଯିଏ ଧରିଥିଲେ ସେ ଏବେ ହାଜତରେ। ରାତାରାତି ନାଁ କମିବାର ନିଶା ମୁମ୍ବାଇ ପୋଲିସ ଅଧିକାରୀ ସଚିନ ବାଜେକୁ ଏବେ ଦେଖାଇଛି ଜେଲ୍ ହାଜତର ରାସ୍ତା। ମୁମ୍ବାଇ ପୋଲିସରେ ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବରେ ବେଶ୍ ନାଁ କମେଇଥିଲେ ସଚିନ ବାଜେ। ତାଙ୍କ ଏନକାଉଣ୍ଟରରେ 63 ଜଣ କୁଖ୍ୟାତ ଅପରାଧୀ ଜୀବନ ହାରିଛନ୍ତି। ସେଥିପାଇଁ ଖୁବ୍ ନାଁ ରହିଛି ତାଙ୍କର ପୋଲିସ ଆଉ ପଲିଟିକାଲ ମହଲରେ। ଅପରାଧୀ ତାଙ୍କ ନାଁ ଶୁଣିଲେ ଥରହର ହୁଅନ୍ତି, ହେଲେ ସେତିକିରେ ସନ୍ତୁଷ୍ଟ ନଥିଲେ ସେ। ଆହୁରି ଅଧିକ ନାଁ କମେଇବାର ନିଶା ଘାରିଥିଲା ତାଙ୍କୁ। ଚାହିଁଥିଲେ ସେ ଜଣେ ସାଧାରଣ ଏନକାଉଣ୍ଟର ସ୍ପେଶାଲିଷ୍ଟରୁ ସୁପର ଏନକାଉଣ୍ଟର ସ୍ପେଶାଲିଷ୍ଟ ବା ସାଧାରଣ କପ୍ରୁ ଜଣେ ସୁପର କପ୍ ହେବା ପାଇଁ। ସେଥିପାଇଁ ସେ ଏକ ସୁପର ପ୍ଲାନ୍ ମଧ୍ୟ ତିଆରି କରିଥିଲେ। ନିଜ ପ୍ଲାନ୍ ଅନୁସାରେ ସଚିନ ବାଜେ କିଛିଦିନ ତଳେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟାଲିଆ ସାମ୍ନାରେ ରଖିଥିଲେ ଏକ ବିସ୍ଫୋରକ ଭର୍ତ୍ତି କାର୍। ପରେ ନିଜେ ସେହି କାର୍କୁ ଜବତ କରିଥିଲେ। ଜଣେ ଶିଳ୍ପପତିଙ୍କ ଘର ସାମ୍ନାରେ ବିସ୍ଫୋରକ ଭର୍ତ୍ତି କାର୍ ରଖାଯିବାକୁ ହାଲକା ଭାବରେ ନିଆ ନଯାଇ ତାର ତଦନ୍ତ କରାଯାଇଥିଲା। ତଦନ୍ତରୁ ବାହାରିଥିଲା ଅନେକ ରହସ୍ୟ। ସେହି ଘଟଣାରେ ତତ୍କାଳୀନ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କ ବଦଳି ହେବା ଏବଂ ଏନ୍ସିପି ନେତା ତଥା ଗୃହମନ୍ତ୍ରୀ ଅନିଲ ଦେଶମୁଖ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି, ଯେଉଁଥିପାଇଁ ମନସୁଖ ହିରେନ ନାମକ ଜଣେ ବ୍ୟବସାୟୀଙ୍କର ମଧ୍ୟ ଜୀବନ ଯାଇଛି, ଯାହାକୁ ମାରିଛନ୍ତି ନିଜେ ସଚିନ ବାଜେ। ଘଟଣା ଜଣାପଡ଼ିବା ପରେ ଏନ୍ଆଇଏ ଦ୍ୱାରା ବନ୍ଧା ହୋଇ ଏବେ ହାଜତରେ ଅଛନ୍ତି ବାଜେ। ଜେରାରେ ସ୍ୱୀକାର କରିଛନ୍ତି ନିଜକୁ ଜଣେ ସୁପର କପ୍ ବୋଲି ପରିଚୟ ସୃଷ୍ଟି କରିବା ପାଇଁ ସେ ମୁକେଶ ଅମ୍ବାନୀଙ୍କ ଘର ସାମ୍ନାରେ ବିସ୍ଫୋରକ ଭର୍ତ୍ତି କାର୍ ରଖିବା ସହ ଅନ୍ୟ ସବୁ କାରନାମା କରିଛନ୍ତି। ତାଙ୍କଠାରୁ 62 ଗୁଳି ଜବତ କରାଯାଇଛି, ଯାହା ବାବଦରେ ପୋଲିସ ରେକର୍ଡରେ କିଛି ଉଲ୍ଲେଖ ନାହିଁ। ନିଜକୁ ସୁପର କପ୍ ସଜାଇବାକୁ ଯାଇ ଭୁଲ ରାସ୍ତା ଧରିଥିବା ସଚିନ ବାଜେଙ୍କ ପ୍ଲାନ୍ ସୁପର ଫ୍ଲପ୍ ହେବାରୁ ଏବେ ସେ କେବଳ ସଜା ଭୋଗୁନାହାନ୍ତି, ବରଂ ଅନ୍ୟମାନଙ୍କୁ ମଧ୍ୟ ବିବାଦ ଭିତରକୁ ଟାଣି ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।